ବ୍ଲାକ୍ ଫଙ୍ଗସ୍ ପାଇଁ ଓରାଲ୍ ସଲ୍ୟୁସନ୍ ପ୍ରସ୍ତୁତ କଲା ହାଇଦ୍ରାବାଦ ଆଇଆଇଟି। 60 mg ଔଷଧର ଦାମ ମାତ୍ର 200 ଟଙ୍କା। ଗତ 2 ବର୍ଷ ଧରି ଏଥିପାଇଁ ଗବେଷଣା କରିଆସୁଥିଲେ ଗବେଷକଟି। ଏବେ କୋଭିଡ୍ ସମୟରେ ରୋଗୀଙ୍କ ପାଇଁ ହେବ ଲାଭଦାୟକ। ଫାର୍ମା କମ୍ପାନୀର ଭାଗିଦାରୀରେ ହେବ ବ୍ୟବସାୟିକ ଉତ୍ପାଦନ। କରୋନା ସଂକ୍ରମଣ ସହିତ ରୋଗୀମାନଙ୍କୁ ବ୍ଲାକ୍, ହ୍ୱାଇଟ୍ ଏବଂ ୟେଲୋ ଫଙ୍ଗସ୍ ସଂକ୍ରମଣ ଏବେ ଦେଶରେ ଚିନ୍ତାର କାରଣ ପାଲଟିଛି। ଏହି ସଂକ୍ରମଣର ଶିକାର ହୋଇ ବିଭିନ୍ନ ପ୍ରଦେଶରୁ ଅନେକ ରୋଗୀ ମଧ୍ୟ ମୃତ୍ୟୁମୁଖରେ ପଡ଼ିବାର ଜଣାପଡ଼ିଛି। ଏହାର ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଆଣ୍ଟି ଫଙ୍ଗାଲ୍ ଔଷଧ ଆମ୍ଫୋଟେରିସିନ୍ ବି ଅଭାବ ଦେଖାଦେଇଥିବାରୁ ବିଦେଶରୁ ଆମଦାନୀ କରାଯାଇଛି। ମାତ୍ର ଏହାରି ଭିତରେ ଦେଶ ଭିତରୁ ଆସିଛି ଏକ ଭଲ ଖବର। ଆଇଆଇଟି ହାଇଦ୍ରାବାଦରେ ଗବେଷକମାନେ ବ୍ଲାକ୍ ଫଙ୍ଗସ୍ ମିକୋରମାଇକୋସିସ୍ ଚିକିତ୍ସା ପାଇଁ ପ୍ରସ୍ତୁତ କରିଛନ୍ତି ଏକ ପ୍ରକାର ଓରାଲ୍ ସଲ୍ୟୁସନ୍। ଆମ୍ଫୋଟେରିସିନ୍ ବି ଭଳି ଅନ୍ୟ ଔଷଧକୁ ଇଞ୍ଜେକ୍ସନ୍ ମାଧ୍ୟମରେ ରୋଗୀଙ୍କଠାରେ ପ୍ରୟୋଗ କରାଯାଉଥିବା ବେଳେ ଆଇଆଇଟି ଦ୍ୱାରା ପ୍ରସ୍ତୁତ ଔଷଧ ଦ୍ରବଣକୁ ରୋଗୀକୁ ଖାଇବାକୁ ପଡ଼ିବ। ଏହି ପ୍ରକାରର ଆଣ୍ଟିଫଙ୍ଗାଲ୍ ଓରାଲ୍ ସଲ୍ୟୁସନ୍ ପାଇଁ ଗବେଷକ ପ୍ରଫେସର ସପ୍ତରିଷି ମଜୁମଦାର, ଡକ୍ଟର ଚନ୍ଦ୍ରଶେଖର ଶର୍ମା ଏବଂ ତାଙ୍କ ଟିମ୍ ଦୀର୍ଘ 2 ବର୍ଷ ହେବ ଗବେଷଣା କରୁଥିଲେ। ଏବେ କୋଭିଡ୍ ରୋଗୀଙ୍କ ଦେହରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଫଙ୍ଗାଲ୍ ସଂକ୍ରମଣର ମୁକାବିଲା ପାଇଁ ସଲ୍ୟୁସନ୍ ବେଶ୍ ଫଳପ୍ରଦ ହୋଇପାରିବ ବୋଲି ଦାବି କରିଛନ୍ତି ଟିମ୍। ଏହାର ବ୍ୟବସାୟିକ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକୀୟ ପରୀକ୍ଷଣ ଏବଂ ଔଷଧର ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ମଗାଯିବା ସହ କୌଣସି ଫାର୍ମାସ୍ୟୁଟିକାଲ୍ କମ୍ପାନୀ ଦ୍ୱାରା ଏହାର ବହୁଳ ଉତ୍ପାଦନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟ ଆଣ୍ଟିଫଙ୍ଗାଲ୍ ଔଷଧ ସାଧାରଣତଃ ଅଧିକ ଦାମ୍ର ହୋଇଥିବା ବେଳେ 60 mg ବିଶିଷ୍ଟ ଏକ ପ୍ୟାକେଟ୍ ଏହି ସଲ୍ୟୁସନ୍ର ଦାମ୍ ରହିଛି ମାତ୍ର 200 ଟଙ୍କା। ତେବେ ସବୁଠାରୁ ବଡ଼ କଥା, ଏହି ଔଷଧର ଫର୍ମୁଲାକୁ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ରାଇଟ୍ସ ବା ବୌଦ୍ଧିକ ସମ୍ପତ୍ତି ଅଧିକାରରୁ ମୁକ୍ତ ରଖାଯାଇଛି, ଯାହାଫଳରେ ବିନା ବାଧାରେ ଏହାର ବିପୁଳ ଉତ୍ପାଦନ କରାଯାଇପାରିବ ଏବଂ ଦେଶର ଲୋକମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।